ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଭାରତରେ ବହୁତ କ୍ରିକେଟ ଖେଳର କ୍ରେଜ୍ ରହେ। ଲୋକ କ୍ରିକେଟ ଖେଳର ଟିକେ ନିଆରା ଅନୁଭୂତି ପାଇବା ପାଇଁ କେତେ କେତେ ଦୂରରୁ ଚାଲି ଆସିଥାନ୍ତି କ୍ରିକେଟ ମ୍ୟାଚ୍ ଦେଖିବାକୁ ତଥା ସେମାନଙ୍କର ପ୍ରିୟ କ୍ରିକେଟ ଖେଳାଳିମାନଙ୍କୁ ଦେଖିବାକୁ। ତ ଦର୍ଶକ ବନ୍ଧୁ, ଏହି ପ୍ରିୟ କ୍ରିକେଟ ଖେଳାଳିମାନେ ବହୁତ ଟଙ୍କା ମଧ୍ୟ ରୋଜଗାର କରିଛନ୍ତି ବିଭିନ୍ନ ମ୍ୟାଚ୍ରୁ ଏବଂ ଆଡ଼ଭର୍ଟାଇଜ୍ରୁ, ଏପରି ସୋସିଆଲ ମିଡ଼ିଆରୁ ମଧ୍ୟ ଅନେକ ଟଙ୍କା ରୋଜଗାର କରନ୍ତି। ହେଲେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଦାମୀ କ୍ରିକେଟ ବୋର୍ଡ଼ ବିସିସିଆଇ ନିଜ ଖେଳାଳିଙ୍କୁ ବାର୍ଷିକ ଏକ ଚୁକ୍ତି କରିଥାଏ। ଏହି ଚୁକ୍ତି ଅନୁଯାୟୀ ବର୍ଷକ ପାଇଁ ସେମାନେ କଣ୍ଟ୍ରାକ୍ଟ କରିଥାନ୍ତି ବିସିସିଆଇ ସହିତ ଖେଳାଳିମାନେ ଏବଂ ଏଥିପାଇଁ ବିସିସିଆଇ ସେମାନଙ୍କୁ ଟଙ୍କା ଦେଇଥାଏ ବାର୍ଷିକ। ଦର୍ଶକ ବନ୍ଧୁ, ଏଥିପାଇଁ ବିସିସିଆଇ ଚାରୋଟି ଲିଷ୍ଟ କରିଛି। ତ ଦର୍ଶକ ବନ୍ଧୁ, ଏ plus list, A list, B list ଏବଂ ସି ଲିଷ୍ଟ। ତ ଦର୍ଶକ ବନ୍ଧୁ, ଗୁରୁବାର ତ ବିସିସିଆଇ ନିଜର ଏହି କଣ୍ଟ୍ରାକ୍ଟ ଲିଷ୍ଟର ନବୀକରଣ କରିଛି ଏବଂ କେଉଁମାନେ ଏଥିରେ ସ୍ଥାନ ପାଇଛନ୍ତି, ସେ ବିଷୟରେ ମଧ୍ୟ ଜଣାଇ ଦେଇଛି। ଦର୍ଶକ ବନ୍ଧୁ, ବିସିସିଆଇର ସବୁଠାରୁ ଟପ୍ ଲେବୁଲର ଲିଷ୍ଟ ରହିଛି ଏ ପ୍ଲସ୍। ଦର୍ଶକ ବନ୍ଧୁ, ଏଥିରେ କେବଳ ତିନି ଜଣଙ୍କୁ ସ୍ଥାନ ମିଳିଛି। ସେମାନେ ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବୋଲର ଜସପ୍ରୀତ ବୁମରା। ଏମାନଙ୍କୁ ଦର୍ଶକ ବନ୍ଧୁ, ବର୍ଷକ ପାଇଁ 7 କୋଟି ଟଙ୍କା ଦିଆଯିବ ବିସିସିଆଇ ତରଫରୁ। ସେହିପରି ଗ୍ରେଡ୍ ଏରେ ରହିଥିବା ଖେଳାଳିମାନଙ୍କୁ ବାର୍ଷିକ 5 କୋଟି ଟଙ୍କା ମିଳିଥାଏ ଏବଂ ଗ୍ରେଡ୍ ବିରେ ରହିଥିବା ଖେଳାଳିମାନଙ୍କୁ ବାର୍ଷିକ 3 କୋଟି ଟଙ୍କା ପ୍ରଦାନ କରାଯାଇଥାଏ ଏବଂ ସି କାଟାଗୋରୀରେ ରହିଥିବା ଖେଳାଳିମାନଙ୍କୁ ବାର୍ଷିକ 1 କୋଟି ଟଙ୍କା ମିଳିଥାଏ ବିସିସିଆଇ ତରଫରୁ। ତ ଦର୍ଶକ ବନ୍ଧୁ, ବିସିସିଆଇର ଏହି କଣ୍ଟ୍ରାକ୍ଟରୁ ଏଥର ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ବାଦ୍ ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ ଟିକେ କରିଦେବେ ଏବଂ ସେୟାର କରି ମଧ୍ୟ ଅନ୍ୟ ସାଙ୍ଗମାନଙ୍କୁ ଜଣାଇବେ ଏବଂ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।